ଚାଲିଛି ପାବଣର ଋତୁ। ଧରାପୃଷ୍ଠକୁ ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ପ୍ରତ୍ୟେକ ବର୍ଷ ଗଜଲକ୍ଷ୍ମୀ ପୂଜା ଆସିଲେ ଢେଙ୍କାନାଳ ସହର ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇପାରେ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଯେହେତୁ କରୋନା ରହିଛି ସେଥିଲାଗି ଲୋକଙ୍କ ମଧ୍ୟରେ ଏତେଟା ଉତ୍ସାହ ନାହିଁ, କିନ୍ତୁ ମାଆଙ୍କୁ ପୂଜା କରାଯାଉଛି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଟକଣା ମଧ୍ୟରେ ପୂଜା କରାଯାଉଛି। ବର୍ତ୍ତମାନ ଆମେ ଅଛେ ମୀନା ବଜାର ପୂଜା ପ୍ରତିଷ୍ଠାନ, ଯାହାକି ଢେଙ୍କାନାଳର ସର୍ବପୁରାତନ ପୂଜା ପ୍ରତିଷ୍ଠାନ। ଆମେ ତାଙ୍କ ସଭାପତି ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା କିଭଳି ଭାବରେ ଏଠାରେ ପୂଜା କରାଯାଉଛି। କ'ଣ କହିବେ ଆଜ୍ଞା ଆପଣଙ୍କୁ, ଅର୍ଗସ୍କୁ ସ୍ୱାଗତ। କିଭଳି ଭାବରେ ଚଳିତ ବର୍ଷ ପୂଜା କରାଯାଉଛି, କେତେ ଦିନ ଚାଲିବ, ଆଉ କ'ଣ ରହିଛି ରୀତିନୀତି? ମୁଁ ତ ପ୍ରଥମେ ଅର୍ଗସ୍ ଟିଭି ଆମକୁ ମୁଁ ସ୍ୱାଗତ ଜଣାଉଛି ମୀନା ବଜାର ପୂଜା କମିଟି ତରଫରୁ। ମୁଁ ନିରୋଜ କୁମାର ସାହୁ, ମୁଁ ସଭାପତି, କାର୍ଯ୍ୟକାରୀ ସଭାପତି ମୀନା ବଜାର। ଶ୍ରୀ ଶ୍ରୀ ମୌଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ନାମରେ ଆମର ପୂଜା କମିଟି ଆମେ ସ୍ଥାପିତ। 1978 ବର୍ଷ ହେଲା ଆମର ଏ ପୂଜା ପ୍ରତିଷ୍ଠାନ ବର୍ତ୍ତମାନ ପଦାର୍ପଣ କରିଛି। କାଲି ଆମର ସବୁ ନୀତିକାନ୍ତି ଅନୁଯାୟୀ ଆମର ସନ୍ଧ୍ୟା 8ଟା ପରେ ପୂଜା ସରିଗଲା। ଆଜି ସକାଳୁ ଆମର ପୂଜା ପର୍ବ ଆରମ୍ଭ ହୋଇଛି, ନୀତି ଅନୁଯାୟୀ ତାଙ୍କର ପୂଜା ପର୍ବ ଚାଲିଛି। ବର୍ତ୍ତମାନ ଆମର ମଣ୍ଡପରେ ସାତ ଜଣ ଭିତରେ ମଣ୍ଡପ ଭିତରେ ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ରାହ୍ମଣ ବାରିକ ସମସ୍ତଙ୍କ କାର୍ଯ୍ୟ ମିଶେଇକି 7 ଜଣ ବର୍ତ୍ତମାନ ରହୁଛନ୍ତି। ଆଉ ଯେଉଁମାନେ ଦର୍ଶନାର୍ଥୀ ଆମର ଆସୁଛନ୍ତି ତାଙ୍କୁ ତ ଆମର ସବୁ ପିଲାମାନେ ସବୁ ଆମର ତାଙ୍କୁ କିପରି କୋଭିଡ଼ ନିୟମକୁ ଜଣାଇକି କିପରି ତାଙ୍କୁ ଦର୍ଶନ କରାଇବେ ସେ ବ୍ୟବସ୍ଥା କରାଯାଇଛି। ମାଆଙ୍କ ଆଜି କାଲିଠୁ ଆମର ଢେଙ୍କାନାଳ ସହର ଉତ୍ସମୁଖର ଅଛି। ମୀନା ବଜାରର ବସ୍ତି ବାସିନ୍ଦା ସମସ୍ତେ ଆଜି ପୁରା ଠାକୁରାଣୀଙ୍କ ପାଖରେ କାଲି ସମସ୍ତେ ଲୋକ ଦର୍ଶନ କରି ବହୁତ ସୌଭାଗ୍ୟ ଲାଭ କରିଛନ୍ତି। ଆଉ ଏଇ ତରଫରୁ ମୁଁ କାଲି ପୂଜା ପର୍ବ ସମସ୍ତେ ଯେପରି ଆଜି 11 ଦିନ ବ୍ୟାପୀ, ଆଜି 29 ତାରିଖ ପର୍ଯ୍ୟନ୍ତ 11 ଦିନ ବ୍ୟାପୀ ଆମେ ଯେଉଁ ପୂଜା କରୁଛୁ କିପରି ଶାନ୍ତି ଶୃଙ୍ଖଳାର ସହିତ ପୂଜା ସରିବ ସେ ବାବଦରେ ଆମର ସବୁ ଆଜି ଆମର ସନ୍ଧ୍ୟାବେଳେ ସନ୍ଧ୍ୟା 7ଟା ସମୟରେ ଆମର ସୂର୍ଯ୍ୟ ମଣ୍ଡପଠାରେ ଆଜି ଆମର ମିଳିତ ବଜାର ପୂଜା କମିଟିର 38 କୋଟି ବଜାର କମିଟିର ଆଜି ଆମର ମିଟିଂ ଅଛି। ସେଇଥିରେ ଆମେ ଯାହା ଆଜି ସବୁ ନିର୍ଣ୍ଣୟ କରିବୁ, କାର୍ଯ୍ୟ କିପରି ଭାବରେ ପୂଜା ହେବ ସେଇଭାବେ ଆମେ ନିର୍ଣ୍ଣୟ କରିବୁ। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ସଭାପତି ରହୁଥିଲେ ସେ କହୁଥିଲେ କିଭଳି ଭାବରେ ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି ସେହି ଅନୁସାରେ ହିଁ ପୂଜା କରାଯାଉଛି। ଆମ ସହିତ ମଧ୍ୟ ଅନ୍ୟ ଜଣେ ଢେଙ୍କାନାଳର ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍, ଆମେ ଦେଖିଛେ ପ୍ରତିବର୍ଷ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପୁରା ଧୁମ୍ଧାମ୍ରେ ପାଳନ କରାଯାଏ। ଚଳିତ ବର୍ଷ କେତେ ମନ ଦୁଃଖ ରହିଛି, ଲୋକ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି ମାଆଙ୍କୁ ଦର୍ଶନ କରିପାରୁଛନ୍ତି? ମୁଁ କାଳୀପ୍ରସନ୍ନ ସାହୁ, ପ୍ରଥମେ ଅର୍ଗସ୍ ଟିଭିକି ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହେଉ ଲକ୍ଷ୍ମୀ ପୂଜାକୁ ପ୍ରସାରଣ ବିଷୟରେ ପ୍ରସାରଣ କରୁଥିବାରୁ ମୁଁ କୃତଜ୍ଞ ବଜାର ତରଫରୁ ଏବଂ ଢେଙ୍କାନାଳବାସୀଙ୍କ ତରଫରୁ। ବର୍ତ୍ତମାନ ଆମେ ଦେଖୁଛୁ କୋଭିଡ଼ କଟକଣା ନିୟମରେ ଲୋକ ଭକ୍ତ ବହୁତ ମନ ଦୁଃଖରେ ଅଛନ୍ତି, ଯାତ୍ରା ଜଚମକରେ ନାହିଁ। ତଥାପି କିଛି ମୁଁ ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ଗଲାବେଳକୁ ଦେଖିଛି କିଛି ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ପେଟ ପଟକଣା ପାଇଁ ଆସିଛନ୍ତି, କିଏ ମୁରୁଜ କିଏ ଖେଳନା ଧରିକି ବିକିଛନ୍ତି, କିନ୍ତୁ ଯାହା ବି ହେଲେ ସେମାନଙ୍କ ମନରେ ବି ଦୁଃଖ ଅଛି ଯେ ଯାତ୍ରା ହେଉନି। ମୁଁ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ, ମା ଏ କୋଭିଡ଼ ମହାମାରୀ ବିଶ୍ୱରୁ ଦୂରେଇ ଦିଅନ୍ତୁ ଏବଂ ସମସ୍ତଙ୍କୁ ଭକ୍ତଙ୍କୁ କରୁଣା ଯେପରି ଲାଭ କରିବେ ସେ ଆଶିଷ ପ୍ରାର୍ଥନା କରୁଛି। ଦୁଃଖ ଅଛି ମନରେ, ଆପଣ ଶ୍ରଦ୍ଧାଳୁ ହିସାବରେ କେତେ ଦୁଃଖ କରୁଛନ୍ତି? ଶ୍ରଦ୍ଧାଳୁ ହିସାବରେ ମାଆଙ୍କୁ ତ ଆମେ ସବୁବେଳେ ଇଏ କରୁଛୁ, କିନ୍ତୁ ଯେଉଁ ଯାତ୍ରା ହୁଏ ଗାଁ ଗଣ୍ଡାରୁ ଯେଉଁ ଭକ୍ତ ଆସନ୍ତି ଦେଖିପାରନ୍ତିନି, ସେଇଟା ଗୋଟେ ବହୁତ ଦୁଃଖ ଦେଉଛି ହୃଦୟକୁ। ଏବଂ ଆମେ ମନରେ ଅନୁଶୋଚନା କରୁଛୁ ଯେ ବହୁତ ବହୁତ ଭକ୍ତ ଯିଏ ମାଆଙ୍କ କରୋନା ଲାଭ ପାଇଁ ଆସନ୍ତି ଏବଂ ଏହା ଏକ ପ୍ରଥମ ମେଢ଼ ଏବଂ ଏଠି ପ୍ରବଳ ଭିଡ଼ ବି ହୁଏ, ସେଥିଦୃଷ୍ଟିରୁ ସେମାନେ ପାଇପାରିନଥିବାରୁ ଆମେ ବହୁତ ମନ ଦୁଃଖରେ ଅଛୁ। ଭାବରେ ଆପଣ ଶୁଣିପାରୁଥିଲେ ଯେ ଶ୍ରଦ୍ଧାଳୁ ରହିଥିଲେ ସେମାନଙ୍କର ମନ ଦୁଃଖ ରହୁଛି ଯେ ସେମାନେ ମାଆଙ୍କୁ ପାଇପାରୁନାହାନ୍ତି ପାଖରେ, ଏବଂ ଲୋକମାନେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଭଲରେ ଦର୍ଶନ କରନ୍ତି। ଆମ ସହିତ ନନା ଅଛନ୍ତି, ନନା କ'ଣ କହିବେ, ଆଜି କ'ଣ ରୀତିନୀତି ରହିଥିଲା? କାଲି ତ ଆମେ ଦେଖିଥିଲେ କଳସ ଯାତ୍ରା ହେଇଥିଲା ଏବଂ ଚକ୍ରଧାନ, ଆଜି କ'ଣ ରୀତିନୀତି? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବଦ୍ରାଣି ପଶ୍ୟନ୍ତୁ ମା କଶ୍ଚି ଦୁଃଖ ଭାଗ। ମୁଁ ପ୍ରଥମେ ଅର୍ଗସ୍ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ କୋଟି କୋଟି ଧନ୍ୟବାଦ ଦେବି। ଆମର ଏ ମୌଳମଣି ରାଜଲକ୍ଷ୍ମୀ ମୀନା ବଜାରର ପୂଜା ପ୍ରତିଷ୍ଠାନରେ ସମସ୍ତଙ୍କର କମିଟି ମେମ୍ବରଙ୍କର ସହାୟତା ସହଯୋଗରେ ଭକ୍ତମାନେ ଯେଉଁ ଆସୁଛନ୍ତି ଅଳ୍ପ କିଛି, ଆଉ ସମସ୍ତେ ଆସିପାରୁନାହାନ୍ତି ନା, ସମସ୍ତେ ସମସ୍ତେ ବନ୍ଦ ହେଲା, ସରକାର ଗାଇଡ଼ଲାଇନ୍ ଚେଞ୍ଜ କଲେ, ତେଣୁ କେହି ଆସିପାରୁନାହାନ୍ତି। ତେଣୁ ଯେତିକି ଆବଶ୍ୟକ ଆସିବା, ଯେଉଁ 5-6 ଜଣ, 4 ଜଣ, 3 ଜଣ ଏମିତି ଯେଉଁ ଆସୁଛନ୍ତି ଦର୍ଶନ କରିକି ଯାଉଛନ୍ତି,
ଆମର ଆଜି ଆମର ସକାଳେ ସକାଳେ ଆମର ମାଆଙ୍କର ସ୍ନାନ ହେଲା, ସକାଳ ଧୂପ ହେଲା, ଆଳତୀ ସ୍ନାନ ହେଲା, ତାପରେ ଏଠୁ ଧୂପ ଦୀପ ନୈବେଦ୍ୟ ହେଲା, ନୈବେଦ୍ୟ ହେଲା ପରେ ଆମର ହୋମ ହେଲା, ହୋମ ସରିଲା ପରେ ବର୍ତ୍ତମାନ ଟିକେ ବିଶ୍ରାମ ଦିଆଯାଇଛି, ଅନ୍ନନୀତି ଭୋଗ ହେବ, ଅନ୍ନନୀତି ଭୋଗ ପରେ ବିଶ୍ରାମ, ସନ୍ଧ୍ୟା ଆଳତୀ, ସନ୍ଧ୍ୟାରେ ପୁଣି ହୋମ ଯଜ୍ଞ ହେବ, ଏଇଭଳି ଜିନିଷ ଦୁଃଖ ତ ହେବ ନିଶ୍ଚିନ୍ତ। ଭକ୍ତ ଯଦି ଭଗବାନ ଭଗବାନ କାହା ପାଇଁ, ଭକ୍ତଙ୍କ ପାଇଁ, ଯଦି ଭକ୍ତ ଯଦି ଭଗବାନ ପାଖକୁ ନ ଆସିବେ ନିଶ୍ଚିନ୍ତ ମନ ଦୁଃଖ ହେବ। ଏଇ ଯେଉଁ ଜିନିଷ ହେଇଛି କାହା ପାଇଁ, ଭକ୍ତଙ୍କ ପାଇଁ ହେଇଛି, ଯଦି ଭକ୍ତ ଯଦି ନ ଆସିପାରିବେ ଏଇଟା ନିଶ୍ଚିନ୍ତ ମନ ଦୁଃଖ ହେବ। କିନ୍ତୁ ମାଆଙ୍କ ପାଖରେ ଏତେ ବିନତି କରୁଛି, ଏମିତି କରୋନା ମହାମାରୀକୁ ସଂସାର ବିଶ୍ୱରୁ ଜଗତରୁ ସବୁଦିନ ପାଇଁ ଲୋପ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଉଡ଼େଇ ରଖନ୍ତୁ। ଆପଣ ନନାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କର ମାଆଙ୍କର ନୀତିକାତି ସମ୍ପନ୍ନ ହେବା କଥା ସେ ସବୁ ସକାଳୁ ସମ୍ପନ୍ନ ହୋଇଛି, ସେଥିପାଇଁ ମୁଁ ବର୍ତ୍ତମାନ ଚିତ୍ର ଦେଖାଇବାକୁ ଚାହିଁବି। ଏଇଟା ହେଉଛି ମୀନା ବଜାର ପୂଜା ପ୍ରତିଷ୍ଠାନ, ଯାହାକି ଢେଙ୍କାନାଳର ସର୍ବ ପୁରାତନ ପୂଜା ପ୍ରତିଷ୍ଠାନ। ଏଠାରେ ଯଦି ଆମେ କହିବା ପ୍ରତ୍ୟେକ ବର୍ଷ ଚାନ୍ଦିର ମେଢ଼ କରାଯାଇଥାଏ ଏବଂ ଏଠାରେ ସୁଉଚ୍ଚ ତୋରଣ ମଧ୍ୟ କରାଯାଇଥାଏ ଏବଂ ଲାଇଟ୍ରେ ମଧ୍ୟ ମଣ୍ଡପକୁ ପୁରା ସମ୍ପୂର୍ଣ୍ଣ ଭାବରେ ଝଲସିଥାଏ ଲାଇଟ୍ରେ। ତେବେ ଦେଖେଇବା ଆମେ ଏଇଟା ବର୍ତ୍ତମାନ କେବଳ ଗୋଟେ ମଣ୍ଡପ କେବଳ କରାଯାଇଛି ଏବଂ ସେଠାରେ ସୁଉଚ୍ଚ ତୋରଣ ନା ଅଛି ନା ଲୋକମାନେ ମଧ୍ୟ ଆସୁଛନ୍ତି। ଯଦି କହିବା ଏଠାରେ ପ୍ରବଳ ଗହଳି ଲାଗିଥାଏ ଏବଂ ପିମ୍ପୁଡ଼ି ସୋରିଷ ପକାଇବାକୁ ମଧ୍ୟ ଏଠାରେ ଜାଗା ନଥାଏ। ତେବେ ଚଳିତ ବର୍ଷ ଯେହେତୁ କୋଭିଡ଼ର କଟକଣା ରହିଛି, କେବଳ ପୂଜା ପ୍ରତିଷ୍ଠାନ ଗୁଡ଼ିକ ନିୟମକୁ ମାନି କେବଳ ସେମାନେ ପୂଜା କରୁଛନ୍ତି ଏବଂ ଯେତିକି ଯେଉଁ ବିଧିବିଧାନ ରହିଛି ସେ ମାଆଙ୍କର କରୁଛନ୍ତି ଏବଂ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି କେବଳ ସାତ ଜଣ କେବଳ କର୍ମକର୍ତ୍ତାଙ୍କୁ ଆଲାଉ କରାଯାଉଛି ଏବଂ ସାତ ଜଣ କର୍ମକର୍ତ୍ତା ଏବଂ ପୂଜକକୁ ମିଶାଇ କେବଳ ପୂଜା କରାଯାଉଛି, ବିଧି ଯାହା ସମ୍ପୂର୍ଣ୍ଣ ସମ୍ପନ୍ନ ଯାହା କରାଯାଉଛି। ବର୍ତ୍ତମାନ ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ କ'ଣ କହିବେ ଆପଣ ଆଜି ଆସିଛନ୍ତି, ଯେ କୋଭିଡ଼ କଟକଣା ଚାଲିଛି, କେତେ ଦୁଃଖ ଅନୁଭବ କରୁଛନ୍ତି ମାଆଙ୍କୁ ନ ପାଇ ପାଖରେ ପ୍ରତ୍ୟେକ ବର୍ଷ ଆସନ୍ତି? ମନ ତ ଦୁଃଖ ଲାଗୁଛି, ମାଆଙ୍କୁ ଦର୍ଶନ କରିପାରୁନି ଭଲସେ। ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି? ପ୍ରତ୍ୟେକ ବର୍ଷ, ମୁଁ ଏ ଘରର ଝିଅ କଟକରେ ବାହା ହେଇଛି, ସବୁ ବର୍ଷ ଆସେ। କ'ଣ ଦେଖନ୍ତି ପ୍ରତି ବର୍ଷ, ଏ ବର୍ଷ କ'ଣ ଦେଖୁନାହାନ୍ତି କୋଭିଡ଼ କଟକଣା ରହିଛି? ଏଇ ବର୍ଷ ଲୋକ ପାଖ ଟିକେ କମ୍ ଅଛନ୍ତି, ଆଉ ଯେମିତି ଭଲ ଭାବରେ ଆମେ ଦର୍ଶନ କରିପାରୁ ସେମିତି ମଜା ଲାଗୁନି, ମଜା ଲାଗୁନି, ଉତ୍ସାହ ନାହିଁ ମନରେ, ଉତ୍ସାହ ନାହିଁ ମନରେ। କ'ଣ କହିବେ ମାଆଙ୍କୁ, କ'ଣ ପ୍ରାର୍ଥନା କରିବେ? ମାଆଙ୍କୁ ପ୍ରାର୍ଥନା କରିବି ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଏ କୋଭିଡ଼ ଇଏ ଆମ ଦେଶରୁ ଦୂରେଇ ଯାଉ। ଜଣେ ମହିଳା ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯାହାଙ୍କର ମନ ମଧ୍ୟ ଦୁଃଖ ରହିଛି ଯେହେତୁ କୋଭିଡ଼ ରହିଛି, ସେ ଠିକ୍ସେ ମଧ୍ୟ ଦର୍ଶନ କରିପାରୁନାହାନ୍ତି ଏବଂ ଆମେ ମଧ୍ୟ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା ଯେ ଚଳିତ ବର୍ଷ କରୋନା ସାରା ବିଶ୍ୱରୁ ହଟିଯାଉ ଏବଂ ଆସନ୍ତା ବର୍ଷ ଆମେ ଯେପରି ଭାବରେ ପୂର୍ବରୁ ମଧ୍ୟ ଲକ୍ଷ୍ମୀ ପୂଜା ପାଳିତ ହୁଏ ସେଭଳି ଭାବରେ ଲକ୍ଷ୍ମୀ ପୂଜାକୁ ପାଳନ କରିବା। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଲ, ଅର୍ଗସ୍ ନ୍ୟୁଜ୍।